ବର୍ତ୍ତମାନ ମ୍ୟାଡାମ ବିଦାୟ ନଉଛନ୍ତି। ଆମର ଚାଲିଥିଲା କପିଳାସରେ ସୁଟିଂ। ସତରେ ସତରେ ଯାଉଛ ତମେ ଦୁଃଖରେ ନା ଖୁସିରେ? ଲାଷ୍ଟ ଟାଟା ଟିକେ କରିଦିଅ। ଆଉ ଏଇଟା କୋଉଥିରେ କଣ ଏଇଟା ହଉଛି ଟିକେ କହିଦେବ ନା? ତମର ଦର୍ଶନ ମ୍ୟୁଜିକ ରେ ହଉଛି। ଆଉ ନିହାତି ଦେଖିବେ। ଆମର ନାଁଟା କଣ? ନାଁଟା ଜାଣିଛ ନା ନାଇଁ? ଆଲବମ୍ ନା ମ୍ୟୁଜିକ ଭିଡିଓ ନାଁଟା? ଦୁଃଖ ଛଡା ଆଉ କିଛି ନାହିଁ। ଆମେ ଢେଙ୍କାନାଳ ଆମ ଦେଉଗାଁ ପାଖରେ ଗୋଟେ ଆମର ହୋଟେଲ ନାମଜାଦିଆ ହୋଟେଲ ସଞ୍ଜୟ ବାବୁ ଢାବା ରେଡି ପୁରା। ଆଜି ସୁଟିଂ ଚାଲିଛି ଆମର ଏଇଟା କଟକରେ ଚାଲିଛି ସୁଟିଂ। ଏବେ ଯିବୁ ଆମେ ଢେଙ୍କାନାଳ ହରିପୁର ଡ୍ୟାମ୍। ଯେଉଁମାନେ ଅଛନ୍ତି ଆସନ୍ତେରି ହରିପୁର ଡ୍ୟାମ୍ ଢେଙ୍କାନାଳ ଚାଲିଲେ ଏ ଗାଡ଼ିରେ। ଆଜି ଅଛି ରାମ ପୁଣି ଆଶା ସିରିଏଲ୍ ବି, ସଞ୍ଜୟ ହିରୋ ଆଉ ପ୍ରେମ ବି। ହିରୋଇନ୍ ଅଛନ୍ତି ରୁମାଞ୍ଜଳି, ଜାଣିଥିବେ ଆପଣମାନେ ଢେଙ୍କାନାଳ ତାଙ୍କର, ସେଇ ତାଙ୍କରି ଗାଁ ପାଖାପାଖି ରୁମାଞ୍ଜଳିଙ୍କର। ଆଉ ହିରୋ ଏଇଠି ସର୍ଟ ସାରିକି ଯିବୁ। ଆଉ ଯେଉଁମାନେ ଅଛନ୍ତି ଆସନ୍ତୁ ଦେଖା ହେବା ଢେଙ୍କାନାଳରେ ହରିପୁର ଡ୍ୟାମ୍ ଗୋଟେ ଅଛି, ସେଠି ଆମ ସୁଟିଂ ହେବ। ମୁଁ ବି ନିଜେ ଆକ୍ଟିଂ କରୁଛି ଭଲ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ। ଏଇ ଗାଡ଼ିରେ ଚାଲିବ। ଆଉ ଆଜି ରାମରେ ଯେଉଁମାନେ ଯିବା କଥା ଫଟାଫଟ ମେସେଜ୍ କରିଦିଅନ୍ତୁ, ଆସନ୍ତୁ ହେରି ଆମର ହଂସପାଳ ପାଖରେ। ଆଉ ସିରିଏଲ୍ ଆଶା ବି ଅଛି। ରହିଲି, ଜୟ ଜଗନ୍ନାଥ। ଚାଲୁ ଆମେ ଢେଙ୍କାନାଳ ହରିପୁର ଡ୍ୟାମ୍।